ବରିଗୁମା ବିସିଂପୁର ଥାନା ଅଞ୍ଚଳରୁ ନୂତନ ଜଗନ୍ନାଥ ମନ୍ଦିର ଏବଂ ଘର ଚୋରି ମାମଲାର ପର୍ଦ୍ଦାଫାଶ କରିଛି ବିସିଂପୁର ପୋଲିସ। ଆଜି ଏକ ପ୍ରେସ୍ ସମ୍ମିଳନୀରେ ବରିଗୁମା ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ସୂଚନା ଦେଇଛନ୍ତି, ଗତ 14 ତାରିଖରେ ବିଳମ୍ବିତ ରାତିରେ କୁମୁଲି ଗ୍ରାମର ନୂତନ ଜଗନ୍ନାଥ ମନ୍ଦିରରୁ ଦୁର୍ବୃତ୍ତ ହୁଣ୍ଡି ଭାଙ୍ଗି ନେଇ ନଗଦ ଲକ୍ଷାଧିକ ଟଙ୍କା ଏବଂ ଠାକୁରଙ୍କ ବ୍ୟବହାର ସୁନାରୂପା ଅଳଙ୍କାର ଗୁଡ଼ିକ ଲୁଟି ନେଇଥିଲେ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ସିସିଟିଭି ହାର୍ଡ ଡିସ୍କକୁ ନେଇଯାଇଥିଲେ। ଏହି ସମ୍ପର୍କରେ ବିସିଂପୁର ଥାନାରେ ଏତଲା ଦେଇଥିଲେ ଗ୍ରାମବାସୀ। ସେହିପରି ଗତ ମାସ 23 ତାରିଖରେ ବଡ଼ି ଗାଁରେ ଘରେ କେହି ନଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ ସୁନାରୂପା ଗହଣା ସହ ଲକ୍ଷାଧିକ ଟଙ୍କା ନେଇଥିଲେ। ଏ ସମ୍ପର୍କରେ ମଧ୍ୟ ବିସିଂପୁର ଥାନାରେ ଅଭିଯୋଗ ହୋଇଥିଲା। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୁଲିସ ଛାନଭିନ୍ ଆରମ୍ଭ କରିଥିଲେ। ଗତ 18 ତାରିଖରେ କୌଣସି ସୂତ୍ରରୁ ଖବର ପାଇଥିଲେ କି ଲାଠିକଟା ଏବଂ ଭାଲୁମହଲ ଜଙ୍ଗଲ ମଧ୍ୟରେ କିଛି ଅଜଣା ବ୍ୟକ୍ତି ମାରଣାସ୍ତ୍ର ନେଇ ସନ୍ଦେହଜନକ ଭାବେ ବୁଲୁଛନ୍ତି। ସଙ୍ଗେ ସଙ୍ଗେ ବିସିଂପୁର ପୋଲିସ ଚଢ଼ାଉ କରି ଦେଇ ଦୁର୍ବୃତ୍ତଙ୍କୁ କାବୁ କରିନେଇଥିଲେ ଏବଂ ଅନ୍ୟମାନେ ଚମ୍ପଟ ମାରିଥିଲେ। ପଚରା ଉଚରା ପରେ ମନ୍ଦିର ଚୋରି ଏବଂ ଘର ଚୋରି କରିଥିବା ପୁଲିସକୁ କହିଥିଲେ। ପୋଲିସ ସେମାନଙ୍କ ଠାରୁ 500 ଗ୍ରାମ ରୂପା, 1 ତୁଳା ସୁନା, 260 ଗ୍ରାମ ରୂପା ଶାଳଗ୍ରାମ, ରୁଦ୍ରାକ୍ଷ, କିଛି ପୁରୁଣା କଏନ୍, ପୁରୁଣା ନୋଟ୍ ଚୋରି କରିବା ପାଇଁ ବ୍ୟବହାର କରୁଥିବା 3 ଗୋଟି ବାଇକ୍, ଖଣ୍ଡା, ଛୁରୀ, ଲୁହା ଛଡ଼, ଲଙ୍କାଗୁଣ୍ଡ ଏବଂ 2ଟି ମୋବାଇଲ ଜବତ କରିଛି। ସବୁଠାରୁ ବଡ଼ କଥା, ଏହି ମନ୍ଦିର ଚୋରି ଗ୍ୟାଙ୍ଗରେ ଜଣେ ମହିଳା ସମ୍ପୃକ୍ତ ରହିଛି। ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଏବଂ ଏହି ଚୋରି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ଅତି ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା। 3 ଜଣ ଧରିଛୁ, ଆଉ 5 ରୁ 6 ଜଣକୁ ଆଇଡେଣ୍ଟିଫାଏ କରାଯାଇଛି, କିନ୍ତୁ ଗ୍ରୁପ ବହୁତ ବଡ଼ ଅଛି। ଥାଇପାରନ୍ତି ଆଗକୁ ବାହାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କୁ ଆମେ ଧରିଛୁ, ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରିଛୁ, ସେମାନେ ଗୋଟେ ରାକେଟ ହେଉଛି, ଗୋଟେ ଜିଲ୍ଲାର ନୁହଁ, ବିଭିନ୍ନ ଜିଲ୍ଲାର, ଏବଂ ସେ ବିଭିନ୍ନ ଲୋକ ମିଶିକିରି ଏ କାମ ସବୁ କରୁଛନ୍ତି। ସେମାନେ ସାଧାରଣ ଘର ହିସାବରେ ଯେଉଁଟା ପୁରୁଣା ରହିଲା ତାକୁ ଗୋଟେ ଆଣ୍ଟିକ୍ ପିସ୍ ହିସାବରେ ମନ୍ଦିରରେ ତାଙ୍କ ଠାକୁର ଘରେ ରଖିଦିଅନ୍ତି। ନାଇଁ, ଠାକୁର ଘରେ ଯେଉଁ ଲୋକର ଠାକୁର ଘରେ ରଖିଦିଅନ୍ତି ଏବଂ ସିଏ ଠାକୁର ଘରେ ତାଙ୍କର ବ୍ୟାଗରେ ପଶି କେଉଁ ଦିନ ଅଛି ବଡ଼ି ଗାଁରେ, ତେଣୁ ଯେଉଁମାନେ ତାକୁ ନେଇଗଲେ ଆମେ ସେଇଟା ରିକଭରି କଲୁ।